ମୟୂରଭଞ୍ଜ ନୂତନ ରାଜସ୍ୱ ଗଠନ ଦାବି ନେଇ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଯିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କମିଟି ସଦସ୍ୟମାନେ ସକାଳୁ ସକାଳୁ ପିକେଟିଂ କରି ବନ୍ଦ ପାଳନ କରୁଛନ୍ତି। ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଦାବି ପୁନର୍ବାର ଜୋର ଧରିଥିବା ବେଳେ ଆଜି ନୂତନ ଜିଲ୍ଲା ଦାବି ଗଠନ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବାମନଘାଟି ଉପଖଣ୍ଡର 7ଟି ବ୍ଲକରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମର ଦାବି ହେଉଛି ପଶ୍ଚିମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଗଠନ, କାରଣ ଡିଷ୍ଟ୍ରିକ୍ଟ ନ ହେବା ସକାଶେ ଆମେ ବହୁତ ହଇରାଣ ହେଉଛୁ। ହସ୍ପିଟାଲ ଡ୍ୟୁଟିରେ କିମ୍ବା ଅନ୍ୟାନ୍ୟ ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ବି ଆମେ ଠିକ୍ ଭାବରେ ଆମେ ପାଇପାରୁନୁ, ତେଣୁ ଆମେ ଡିମାଣ୍ଡ କରୁଛୁ ପଶ୍ଚିମ ମୟୂରଭଞ୍ଜରେ ଡିଷ୍ଟ୍ରିକ୍ଟ ଗଠନ ହେଉ। ଡିଷ୍ଟ୍ରିକ୍ଟ ଗଠନ ନ ହେବ, ଯଦି ସରକାର ଆମ ଦାବି ମାନ ମାନିବ, ତାହେଲେ ଆମେ ରାଜରାସ୍ତା ଖୋଲିବୁ, ଦୋକାନ ବଜାର ଗାଡ଼ି ଅଖ ବୁଲୁନାହିଁ କି ଚକ ପଡ଼ୁନାହିଁ। ଏଇଭଳି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଟାକି ଏକ ସ୍ୱତଃପ୍ରବୃତ୍ତ ଭାବରେ ହୋଇଛି। ତେଣୁ ମୁଁ ପୁଣି ଥରେ ଆମ ଅଞ୍ଚଳ ଅଧିବାସୀମାନଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଏହି ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଗଠନ କରିବା ପାଇଁ ମୁଁ ନିବେଦନ କରୁଛି। ଆଜିଠାରୁ ରାଜ୍ୟରେ